ସେ ତାଙ୍କର ନିଜେ ଲୋକସେବା ଚାକିରି ପରିତ୍ୟାଗ କରିକି ଆମର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ମହାତ୍ମା ଯେତେ ମହାପୁରୁଷ ଅଛନ୍ତି ସବୁ ମହାପୁରୁଷ ମାନଙ୍କ ଭିତରେ ଆଜି ଦୁଇ ଜଣଙ୍କର ଦୁଇଟା ମହାପୁରୁଷ ମାନ୍ୟ ଆନ୍ଦୋଳନ ସମୟରେ କିନ୍ତୁ ସେ ଥିଲେ ଲିବରାଲିଷ୍ଟ ମାନେ ସେ ଥିଲେ ନରମ ପନ୍ଥୀ ଆଉ ଆମର ସୁଭାଷ ବୋଷ ଥିଲେ ଏକ୍ସଟ୍ରିମିଷ୍ଟ ମାନେ ଇଏ ଥିଲେ ଚରମପନ୍ଥୀ। ଆଜି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମତିଥି କେବଳ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମତିଥି ନୁହେଁ ଆଉ 1920 ମସିହାରେ ସେ ଆମର ଲୋକସଭାରେ ମାନେ କି ସେତେବେଳେ ବ୍ରିଟିଶ ଅମଳରେ ଲୋକସେବା ବିଭାଗରେ ସେ ଚାକିରି ପାଇଥିଲେ ମଧ୍ୟ ଏବଂ